ଆଉ ଦିନ କେଇଟା ପରେ ଧରାପୃଷ୍ଠକୁ ଅବତରଣ କରିବେ ଜଗଜ୍ଜନନୀ ମା ଦେବୀ ଦୁର୍ଗା। ଏବର୍ଷ ମା ଦୁର୍ଗାଙ୍କ ଆଗମନ ପାଇଁ ଜୟପୁରରେ ସମସ୍ତ ପ୍ରସ୍ତୁତି ହୋଇଛି। ମୂଳା ଅଷ୍ଟମୀରୁ ଏଥିପାଇଁ ସ୍ଥାନୀୟ ଭଗବତୀ ମନ୍ଦିରରେ ଆଜ୍ଞାମାଳ ନିଆଯାଇଛି, ଆଉ ଦଶହରା ପୂଜା ପାଇଁ ପ୍ରସ୍ତୁତି ବୈଠକ ମଧ୍ୟ ସରିଛି। ଆଜ୍ଞାମାଳ ବିଭିନ୍ନ ଶକ୍ତିପୀଠକୁ ପଠାଯାଇ ପ୍ରତିବର୍ଷ ଭଳି ଜୟପୁର ଦୁର୍ଗାପୂଜାରେ ଏବର୍ଷ ବି ମାଆଙ୍କ ଲାଠି ପହଞ୍ଚିବ ବୋଲି ନିଷ୍ପତ୍ତି ହୋଇଛି। ତେବେ କରୋନା କଟକଣା ଯୋଗୁଁ କୋଭିଡ୍ ଗାଇଡ୍ଲାଇନ୍ ଅନୁସାରେ ପୂଜା ଆରମ୍ଭ ହୋଇଛି। ହାତ ଗଣତି କେତେକ ପୂଜକ ଓ ମନ୍ଦିର କମିଟି ସଦସ୍ୟଙ୍କୁ ନେଇ ପୂଜା ଅନୁଷ୍ଠିତ କରାଯିବ। ଶ୍ରଦ୍ଧାଳୁମାନଙ୍କୁ ବାରଣ ହୋଇଛି, ଦେବତ୍ୱର ଅଧୀନରେ ଥିବା ଶକ୍ତିପୀଠଗୁଡ଼ିକରେ ପରମ୍ପରା ଅନୁସାରେ ସମସ୍ତ ପ୍ରକାରର ନୀତିରେ ପୂଜା କରାଯିବାକୁ ନିଷ୍ପତ୍ତି ହୋଇଛି ବୋଲି ଦଶହରା କମିଟିର ସଭାପତି ତଥା ବିଧାୟକ ତାରା ପ୍ରସାଦ ବାହିନୀପତି କହିଛନ୍ତି। ରାଜ୍ୟ ସରକାରଙ୍କର ଯେଉଁ କୋଭିଡ୍ ଲାଇନ୍କୁ ଆମେ କୌଣସି ପରିସ୍ଥିତିରେ ଭଙ୍ଗ ଭାଙ୍ଗିବାର ପ୍ରଶ୍ନ ଉଠୁନି, ଏବଂ ଯେଉଁ ମାଆଙ୍କର ଯେଉଁ ରହିଛି ନୀତି ନିୟମ ଅଛି ତାକୁ ବି ଭାଙ୍ଗିବାର ପ୍ରଶ୍ନ ଉଠୁନି, ଏବଂ ଯେଉଁଟା ସାଂସ୍କୃତିକ କାର୍ଯ୍ୟକ୍ରମ ହେବନି, ଆପଣଙ୍କର ପ୍ରୋସେସନ୍ ହେବନି, ଆପଣଙ୍କର ମାଇକ୍ ବାଜିବନି, ଏସବୁ ଜିନିଷଟାକୁ ଆମେ ସତପ୍ରପୂତ ଭାବରେ ମାନିବୁ। ଅପରାଜିତା ପୂଜା ଯଦି ନ ହେବ ମାଆଙ୍କର ଦୁର୍ଗାଙ୍କର ପୂଜା ଅସମାପ୍ତ ହୋଇକି ରହିଯିବ, ସେଥିପାଇଁ ଅପରାଜିତା ପୂଜା ହେବ, ଆମର ବିଜୟ ବାହାରିବେ, ଆମ ଚାରିଟି ବିମାନ ବାହାରିବେ, ତାଙ୍କ ସହିତ କେବଳ 7 ଜଣ ଯିବେ। ଗଭର୍ଣ୍ଣମେଣ୍ଟ ତ ଅଲରେଡ଼ି ଗାଇଡ଼ଲାଇନ୍ ପଠାଇଛନ୍ତି କେମିତି ଆମେ ଏଥର ଦୁର୍ଗା ପୂଜାକୁ ଅବଜର୍ଭ କରିବା, ତାକୁ ଷ୍ଟ୍ରିକ୍ଟଲି ଫଲୋ କରାଯିବ। ଆପଣଙ୍କର ଯେଉଁ ପୂଜା ପାଣ୍ଡାଲ ଅଛି ସେଇଠି 4 ଫୁଟ୍ର ମୂର୍ତ୍ତି ବେଶୀ ହେବନି, ମ୍ୟାକ୍ସିମମ୍ ତା'ର ହାଇଟ୍ 4 ଫୁଟ୍ ରହିବ। ଆଉ ଯେତେ ରିଚୁଆଲ୍ସ ପାଇଁ ପୂଜା କରିବା ପାଇଁ ଯେ ପୂଜାରୀ ଦରକାର 7 ଜଣର ବେଶୀ କିଏ ରହିବେ ନାହିଁ। ଆଉ ତାଙ୍କର 3 ସାଇଡ଼୍ରେ ଅଲରେଡ଼ି କ୍ଲୋଜ୍ ଇଣ୍ଡୋର ଭାବରେ ପୂଜା କରାଯିବ, 3ଟା ପାର୍ଶ୍ୱଟା ତା'ର ପୁରା କ୍ଲୋଜ୍ ରହିବ। ଆଉ ଫ୍ରଣ୍ଟ ପାର୍ଶ୍ୱଟା ତାକୁ ଆମେ ମାନେ ପବ୍ଲିକ ଯେମିତି ଭ୍ୟୁ ନ କରିବେ ତା'ର ଏଠି ବ୍ୟବସ୍ଥା କରାଯିବ, ତ ପବ୍ଲିକ ଭ୍ୟୁ ବିଲକୁଲ ଏଲାଉ ନାହିଁ ଆଜ୍ ପର୍ ଗାଇଡ଼ଲାଇନ୍ସ ଅଫ୍ ଦ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ଏବଂ ଆପଣ ଇମର୍ସନ୍ କଲାପରେ NGT ର ଗାଇଡ଼ଲାଇନ୍ ଫଲୋ କରାଯିବ। ଜୟପୁରର ବିଭିନ୍ନ ଶକ୍ତିପୀଠରେ ଚଳିତ ବର୍ଷ ମାଆଙ୍କ ମୂର୍ତ୍ତି 4 ଫୁଟ୍ର ହେବ, ଆଉ ପୂଜା ମଣ୍ଡପରେ କେବଳ 7 ଜଣ ହିଁ ରହିପାରିବେ। ଶ୍ରଦ୍ଧାଳୁଙ୍କୁ ଦର୍ଶନ କରିବାକୁ ମନା, ପାରମ୍ପରିକ ଅପରାଜିତା ପୂଜା ଓ ବିଜୟାଦଶମୀ ପାଳନ ହେବ। ସେପଟେ ଡେକୋରେସନ୍, ସାଉଣ୍ଡ, ବାଜା, ବାଣ ଓ ଶ୍ରଦ୍ଧାଳୁଙ୍କ ବିନା ପ୍ରଥମ ଥର ପାଇଁ ମାଆଙ୍କ ପୂଜା ଅନୁଷ୍ଠିତ ହେବା ପାଇଁ ନିଷ୍ପତ୍ତି ହୋଇଛି, ଯାହାକି ପୋଲିସ ପାଇଁ ଅଧିକ ଯତ୍ନଶୀଳ ହେବାକୁ ପଡ଼ିବ। ଆଉ ଏଥିପାଇଁ ପୋଲିସ ପ୍ରଶାସନ ପୁରା ପ୍ରସ୍ତୁତ ବୋଲି କହିଛନ୍ତି ଜୟପୁର SDPO। अभी दशहरा का रिलेटेड जयपुर में अरेंजमेंट के बारे में माननीय MLA और सब कलेक्टर और सभी के साथ मीटिंग करके अभी हमने पूरा जो गवर्नमेंट का कोविड गाइडलाइंस है वो सभी फॉलो करके दशहरा का मनाने के लिए डिस्कशन हुआ है और वो एजेंडा डिसाइड किया गया है। କରୋନା କଟକଣା ମଧ୍ୟରେ ଦଶହରାରେ ଆସିବେନି ଦର୍ଶକ, ଆଉ ଅନୁଷ୍ଠିତ ହେବନି ସାଂସ୍କୃତିକ କାର୍ଯ୍ୟକ୍ରମ, ଏସବୁ ବିନା ଖାଁ ଖାଁ ହେବ ମଣ୍ଡପ, ଯାହାକି ପ୍ରଥମ ଥର ପାଇଁ ଦର୍ଶକଙ୍କୁ ହତାଶ କରିବ। କୋରାପୁଟ ଜୟପୁରରୁ କିରଣୀ ରଞ୍ଜନୀ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।